ଦେଖନ୍ତୁ ଏହି ଆଦିବାସୀ ମହିଳା ଜଣକ ସରକାରଙ୍କ ବିକାଶ ନାରାକୁ କିଭଳି ସମାଲୋଚନା କରିବା ସହ ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟକଳାପକୁ ନେଇ ବର୍ଷିଛନ୍ତି। ଆମେ ଆଦିବାସୀ ଲୋକ କୁଲି କରିଭୂତି କରି ଖାଉଛୁ, ମନା ନା? ସରକାର ଏତେ ଯେଉଁ ଚାକିରି ଦେଉଛନ୍ତି, ଯେଉଁ ବିଡିଓ କଲେକ୍ଟର ଆଉ ଏମାନେ କ'ଣ କରୁଛନ୍ତି? ପ୍ରାୟ ପିଲାମାନେ ପ୍ରଥମରୁ ଦଶମ ଯାଏ କିଏ ପଢ଼ୁନାହାନ୍ତି, ପୁରା ମୂର୍ଖ ହେଇକି ରହିଯାଉଛନ୍ତି। ରାସ୍ତାଘାଟ ଠିକ ନା, ନାଳ ଡେଇଁ ପାରିଲେ ତ ଯିବେ ଆଜ୍ଞା। ଏତେ ବର୍ଷ ନବୀନ ସରକାର ଇଏ ହେଲେଣି, କେଉଁ ଜାଗାରେ ଗୋଟେ ଭଲ ରୋଡ୍ ନାହିଁ କି ଭଲ ଶିକ୍ଷିତ ନାହିଁ, କିଛି ଗୋଟେ ମୂଲ୍ୟ ନାହିଁ। ଖାଲି ନାଁକୁ ଖାଲି ନବୀନ ସରକାର ହେଲେ ହେଇଯାଉଛି କି? ତାର ବି କିଛି ପରିଣାମ ଦେଖାଇବାର ଅଛି ନା, ଜଣେଇବାର ଅଛି ନା? ଖାଲି ନାଁକୁ ଖାଲି ନବୀନ ସରକାର ବିକାଶ ବୋଲେ ଏଇଟା କ'ଣ? ପ୍ରାୟ ଜାଗାରେ ଦେଖୁଛୁ ଆମର ବିକୃତି, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଏ ରୋଡ୍ ଦେଖନ୍ତୁ, ଖାଲି ପଥର ଖାଲି ଅଛି, କାଦ ଖାଲି ଅଛି। ମଣିଷ କିନ୍ତୁ ଏଠି କ'ଣ ମଣିଷ ଯାଆନ୍ତି କି? ଘୁଷୁରୀ ଯାଆନ୍ତି ନା ତ ପଶୁ ଯାଆନ୍ତି ନା ତ ଗାଈ ଯାଆନ୍ତି, ଆମେ କ'ଣ ଘୁଷୁରୀ ପଶୁ? ଏ ମହିଳା ହେଉଛନ୍ତି ଗଜପତି ଜିଲ୍ଲା ମୋହନା ଗୁଲୁବା ପଞ୍ଚାୟତ ଜାରଗଣ୍ଡା ଗାଁର ସୁନିତା ନାୟକ। ଏହି ମହିଳା ଜଣକ ଏଭଳି ସମାଲୋଚନା କାହିଁକି କରିଛନ୍ତି ଦେଖନ୍ତୁ ଏହା ପଛର ସତ୍ୟ। ଏ ହେଉଛି ପାହାଡ଼ ଜଙ୍ଗଲ ଘେରା ମଧ୍ୟରେ ଥିବା ଗାଁ ଜାରଗଣ୍ଡା। ଗାଁରେ 60ଟି ଆଦିବାସ ପରିବାରର 400ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। ଏମାନେ ଯେକୌଣସି କାର୍ଯ୍ୟ ପାଇଁ ଗୁଲୁବା ପଞ୍ଚାୟତ ଉପରେ ନିର୍ଭର କରନ୍ତି। ହେଲେ ଗାଁଟି ପଞ୍ଚାୟତଠାରୁ ମାତ୍ର 3 କିଲୋମିଟର ଦୂର ହୋଇଥିବା ବେଳେ ଗାଁକୁ ଯିବା ପାଇଁ ନାହିଁ ଭଲ ରାସ୍ତା। ରାସ୍ତାର ଅବସ୍ଥା କହିଲେ କେଉଁଠି ବଡ଼ ବଡ଼ ପଥର ବାହାରି ରହିଛି ତ ଆଉ କେଉଁଠି ରାସ୍ତା ଧୋଇଗଲାଣି, କେଉଁଠି କାଦୁଅ ପଚ ପଚ ରାସ୍ତା, ଆଉ ଏମିତି ରାସ୍ତାରେ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ଦୈନିକ ଏମିତି ଯାସ କରନ୍ତି। ପର୍ବତୀୟ ଜଙ୍ଗଲ ଭଳିଆ ଆମେ ରହୁଛୁ ଆଜ୍ଞା, ଆଉ ସେଟା ପାଇଁ ନବୀନ ସରକାରକୁ ଆମେ କହିବା ପାଇଁ ଆମେ ଅନୁରୋଧ କରୁଛୁ ଯେ ଆମ ଗାଁରେ ଟିକେ ରାସ୍ତାଘାଟ ଦେଲେ ଟିକେ ପିଲାମାନେ ପ୍ରକୃତ ପାଇବେ ପୁଣି ବୋଲି ଆଶା କରୁଛୁ। ପିଲାମାନେ ପାଠ ପଢ଼ିବାର ବି ଅବହେଳା ହେଉଛି, ରାସ୍ତା ନଥିବା ପାଇଁ ଭୟଭୀତ ହେଇକି ରହୁଛି ସବୁବେଳେ। ଆଉ ବର୍ଷ ବର୍ଷ ମଧ୍ୟ ମଧ୍ୟମ ଆମେ ଭୋଟ ଇଲେକ୍ସନ୍ ସବୁ ଦେଉଛୁ, ଆମକୁ ଏପର୍ଯ୍ୟନ୍ତ ଆମକୁ ରାସ୍ତାଘାଟ କରିଦେଇନାହାନ୍ତି। କେଉଁ ଆମ୍ବୁଲେନ୍ସ ଆସୁନାହିଁ କି କେଉଁ ଟେମ୍ପୁ ଆସୁନାହିଁ କି, ବଡ଼ ବିକୃତି ହେଇକି ଆମେ ଚଳୁଛୁ ଆଜ୍ଞା। ସେଥିନିମନ୍ତେ ଆମେ ଅନୁରୋଧ କରୁଛୁ ଯେ ନବୀନ ସରକାର ବାଧ୍ୟ ହେଇକି ଆମକୁ ରାସ୍ତାଘାଟ ଦେବା ପାଇଁ ଆମେ। ଅନ୍ୟପଟେ ଲଗାଣ ବର୍ଷା ଯୋଗୁଁ ରାସ୍ତାରେ ପଡ଼ୁଥିବା ଛୋଟିଆ ନାଳ ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ପାଦ ଚାପି ଯାଉଛନ୍ତି ଲୋକେ। ଅତ୍ୟଧିକ ବର୍ଷା ହେଲେ ଏହି ନାଳରେ ଜଳସ୍ତର ବୃଦ୍ଧି ଯୋଗୁଁ ପଞ୍ଚାୟତଠାରୁ ବିଚ୍ଛିନ୍ନ ହୁଅନ୍ତି ଗ୍ରାମବାସୀ। ସେପଟେ ଲଗାଣ ବର୍ଷା ଯୋଗୁଁ ମାଟି ଧସିଯାଇ ବଡ଼ ବଡ଼ ଗାତ ସୃଷ୍ଟି ହୋଇଗଲାଣି ରାସ୍ତାରେ। ଏମିତି ରାସ୍ତାରେ ଆମ୍ବୁଲାନ୍ସ ବା ଯିବ କେମିତି? ତେଣୁ ରୋଗୀ ହେଉ କିମ୍ବା ଗର୍ଭବତୀ ମହିଳାଙ୍କୁ ବୋହି ଆଣିବା ପାଇଁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ତେବେ ଏମିତି ସମସ୍ୟାର ସମାଧାନ କରିବାକୁ ପଞ୍ଚାୟତଠାରୁ ଆରମ୍ଭ କରି ସରକାରୀ ବାବୁଙ୍କୁ ଗୁହାରି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆଉ ଆମ ଗାଁକୁ ଆଜି ପର୍ଯ୍ୟନ୍ତ କଲେକ୍ଟର ନାହିଁ କି ଭିଡିଓ ନାହିଁ କି କିଏ ବି ପାଦ ପକେଇ ନାହାନ୍ତି। ଜଣେଇଥିଲେ ସେଟା କିଛି ବି ହେଇପାରିଲାନି। ଆସିଥିଲେ ବ୍ଲକରୁ ଆସିଥିଲେ ପିନ୍କୁ, ଆଉ ଅନୁରୋଧ କରୁଛୁ କି ଯେପରି ଆମ ଗାଁକୁ ଭଲ ରାସ୍ତା ଆସିବ ବୋଲି ବ୍ଲକରେ ମଧ୍ୟ ଆମମାନଙ୍କ ଦାବି କରିଛୁ, ତଥାପି ସେମାନେ ଆଉ ଆମର ଗାଁ ଗୁଲବାଟାରୁ ଜାରଣ୍ଡା ରାସ୍ତା ଆସିବା ଯାଏ ସେମାନେ ଆଉ ଦାୟିତ୍ୱ ନେଉନାହାନ୍ତି। ଆକ୍ଚୁଆଲି ମୋ ପାଖକୁ ବି ବହୁତ ଥର ଆସିଛନ୍ତି ଜାରଗଣ୍ଡା ହଟାଗଣ୍ଡା ଗ୍ରାମବାସୀ, ଇଭେନ୍ ମୁଁ ବି ନିଜେ ଯାଇକି ସର୍ଭେ କରୁଛି, ସେଇଠୁ ପରିସ୍ଥିତି ଭେରି ଡିଫିକଲ୍ଟ। ମୁଁ ଜିଲ୍ଲାପାଳଙ୍କୁ ବି ଦେଇଛି, ବ୍ଲକ ଚେୟାରମ୍ୟାନ୍ ସାର୍ଙ୍କୁ ଦେଇଛି, ବିଡିଓ ମାଆଙ୍କୁ ଦେଇଛି, ଆର୍ଡିକୁ ଦେଇଛି, ଟୋଟାଲି ମୁଁ ଡିପାର୍ଟମେଣ୍ଟକୁ ମୁଁ ଦେଇଛି ସାର୍। ଏପର୍ଯ୍ୟନ୍ତ କୌଣସି ରିପ୍ଲାଏ ମୋ ପାଖକୁ ଆସିନି, ବାର ବାର ମୁଁ ଅନୁରୋଧ ବି ମୁଁ ସେମାନଙ୍କୁ କରିଛି, ହେଲେ କାହିଁକି କେଜାଣି ଆମ ଆଦିବାସୀ ଅଞ୍ଚଳକୁ ସେମାନେ ଟୋଟାଲି ଦୁଇଗୋଟି ଗାଁକୁ ସେମାନେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି, ଏପର୍ଯ୍ୟନ୍ତ ମୁଁ ଜାଣିପାରୁନି। ଦୀର୍ଘ 25 ବର୍ଷର ଉର୍ଦ୍ଧ୍ୱ ସମୟ ଧରି ରାସ୍ତା ଖଣ୍ଡିଏ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ତେବେ ଏ ନେଇ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ଏଥିପ୍ରତି କୌଣସି ପ୍ରଶାସନିକ ଅଧିକାରୀ ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି। ତେବେ ଦେଖାଯାଉ ଏହି ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ରାଜ୍ୟ ସରକାର ଏ ଗ୍ରାମାଞ୍ଚଳର ବିକାଶ ପାଇଁ କିଭଳି ପଦକ୍ଷେପ ଗ୍ରହଣ କରିବେ ତାକୁ ଏବେ ଗ୍ରାମବାସୀଙ୍କ ଅପେକ୍ଷା। ଗଜପତି ଜିଲ୍ଲା ମୋହନା ବ୍ଲକ ଗୁଲବା ପଞ୍ଚାୟତର ଜରାଗଣ୍ଡା ଗାଁରୁ ଶ୍ରୀହରି ପ୍ରଧାନ, ଅର୍ଗସ୍ ନ୍ୟୁଜ୍।